ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଉପାସ ଡାଲମା। ଓଡ଼ିଆ ଘରର ଉପାସ ଡାଲମା। ଦେଖନ୍ତୁ, ଆମେ ପରିବାକୁ କାଟିକି ଗୋଟେ ଜାଗାରେ ଧୋଇ ଦେଇଛି ଆଉ ଗୋଟେ ଜାଗାରେ ଡାଲି ମୁଁ ବି ଧୋଇକି ନେଇଯାଇଛି। ଡାଲି ସହିତ ପରିବା ପକେଇଲି। ପରିବାକୁ ପକେଇ ସାରିକି ଆମେ ଗ୍ୟାସ୍ରେ ଚଢ଼େଇବା। ଚଢ଼ାଇବା ପୂର୍ବରୁ ଆମେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକେଇବା ଆଉ ସେଥିରେ ଅଦା ଟିକେ ଛେଚିକି ପକେଇବା ଆଉ ଗୋଟେ ଟମାଟୋ ବି ପକେଇଦେବା। ସେଥିରେ ପାଣି ଦେଇକି ଆମେ ସିଟି ଦେଇଦେବା। ଦେଖନ୍ତୁ, ଆମର ବି ସେପଟେ ଡାଲମା ସହିତ ଭାତ ବି ରେଡ଼ି ହେଉଛି। ଦେଖନ୍ତୁ, ଡାଲି ଛୁଙ୍କିବାକୁ ଆମେ ଘିଅ ନେଇଛି। ଘିଅରେ ଜିରା ଫୁଟଣ ଦେଇଛି। ଜିରା ଫୁଟଣ ସହିତ ଅଦା, କଞ୍ଚା ଲଙ୍କା ଫୁଟଣ ଦିଆଯାଇଛି। ଭଲ ଭାବରେ କଷିକି ଦେଖିବି, ପ୍ରଥମରୁ ଆମେ ଯେଉଁ ଡାଲି ସିଝେଇଥିଲେ ଭଲ ଭାବରେ ସିଝି ଯାଇଛି ଆଉ ସେଥିରୁ ଆମେ ଟମାଟୋଟାକୁ କାଢ଼ିକି ଫୁଟଣରେ ଆମେ ସେଇଟା ଭଲରେ ଫ୍ରାଏ କରିଦେବା। ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତା ସାଥିରେ ଡାଲମାରେ ଯେଉଁ ମେନ୍ ଆଇଟମ୍ ରହୁଛି, ଜିରା ଗୁଣ୍ଡ ସହିତ ଲଙ୍କା, ସେଇଟା ମୁଁ ପ୍ରଥମରୁ ଭାଜି ଦେଇଛି। ଦେଖନ୍ତୁ, କୁଟି ଦେଲା ପରେ ସେଇଟା ପାଉଡ଼ର ହେଇଗଲା। ଆମେ ଏଇ ପାଉଡ଼ରକୁ ଏବେ ଡାଲିରେ ବି ଦେଇଦେବା। ଦେଖନ୍ତୁ, ବଢ଼ିଆ ସା କଲର୍ ଆସିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଦେଖିଲେ ନା, କେତେ ଜଲ୍ଦି ଇଜିଲି ଆମର ଡାଲମା ରେଡ଼ି ହେଇଗଲା। ଆଉ ତା ସାଥି ସାଥି ଆମେ ସେଥିରେ ଟିକେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ମୁଁ କାଟିକି ରଖିଛି। ଦେଖନ୍ତୁ, ଡାଲିଟା କେତେ ସୁନ୍ଦର ଦେଖାଯାଉଛି।